ଦାନ ଧର୍ମ ନକଲେ କ'ଣ କ୍ଷତି ହୁଏ? କୁହାଯାଏ ଯିଏ ଯେତେ ଦାନ କରେ ସେତେ ସେ ଧର୍ମ ବ୍ୟାଙ୍କରେ ସବୁ ଡିପୋଜିଟ୍ କରେ ଆର ଲାଇଫ୍ ପାଇଁକି। ବେଳେବେଳେ ଆମ ଲାଇଫ୍ରେ ହଠାତ୍ ସବୁ କିଛି କିଛି ମିଳିଯାଏ, ପଇସା ମିଳେ, ମାନ ମିଳେ, ସମ୍ମାନ ମିଳେ, ରିଲେସନ୍ ମିଳେ, ଏମିତି ସବୁ କାହିଁକି ହଠାତ୍ ମିଳିଯାଉଛି କମ୍ ପରିଶ୍ରମରେ? କାରଣ ସେସବୁ ତା'ର ମ୍ୟାଚ୍ୟୁର୍ଡ଼ ହେଇଗଲା, କେଉଁ ଲାଇଫ୍ରେ ସେସବୁ କରି ବହୁତ ପରିଶ୍ରମ କରିଛି, ଫଳ ଭୋଗ କରିନି, ସେ ଫଳଟା ମିଳିବ। କର୍ମର ଫଳ ଗୋଡ଼େଇ ଗୋଡ଼େଇ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଆସେ, ପିଛା ଛାଡ଼ିବ ନାହିଁ। ଭଲ କର୍ମର ଫଳ ବି ଭୋଗିବେ, ମନ୍ଦ କର୍ମର ଫଳ ବି ଭୋଗିବେ। ଏଇ ଯେଉଁ କର୍ମ ଫଳ ହେଉଛି, ଇଏ ହେଉଛି ଦାନର ଗୋଟେ ପରିପ୍ରକାଶ। ଦାନ ଦ୍ୱାରା ଆପଣ ଜଣକୁ ପୁଣ୍ୟ ବି ମିଳେ, କାହାକୁ ସାହାଯ୍ୟ କଲେ ଆଶୀର୍ବାଦ ବି ମିଳିବେ ମିଳେ, ଆଉ ଦାନ କଲେ ଆପଣ ଗୋଟେ କିଛି ସେଭ୍ କଲେ, କିଛି ଭଲ କର୍ମା କଲେ, ତେଣୁ ଜଣକୁ ଦେଇଛନ୍ତି। କାରଣ ଇନଭର୍ସ ବା ସବୁର ବାଲାନ୍ସ କରେ, ଆପଣ ଯାହା ଦେବେ ତାହା ମିଳିବ। ତେଣୁ ଯେଉଁମାନେ ଏଇ କାର୍ଯ୍ୟ କରନ୍ତି ନାହିଁ, ଦାନ କରନ୍ତି ନାହିଁ, କେଉଁମାନେ କରନ୍ତିନି, ବେଶୀ ଦେବାକୁ ଇଚ୍ଛା କରନ୍ତି ନାହିଁ, ଯେଉଁମାନଙ୍କର ବୁଦ୍ଧ ନିଚରେ ଥାଆନ୍ତି, ମୀନ ଘରେ ବୁଦ୍ଧ ଥାଆନ୍ତି, ଯେଉଁମାନଙ୍କର ଟ୍ୱେଲ୍ଭ ହାଉସ୍ର ଅଧିପତି ବହୁତ ଖରାପରେ ଥାଏ, ସେମାନେ ଦାନ କରିବାକୁ ଇଚ୍ଛା କରିବେ ନାହିଁ। ଦାନ ନକଲେ ଟ୍ୱେଲ୍ଭ ହାଉସ୍ ହେଉଛି ରୋଗ ଘର, ରୋଗରେ ତାଙ୍କର ଖର୍ଚ୍ଚ ହେବ। ଯଦି ଦାନ ନକଲେ ଅନ୍ନେସେସରି କେଉଁଥିରେ ଖର୍ଚ୍ଚ ହେବ, କିମ୍ବା କିଛି ଲୋଭରେ ପଡ଼ିଯିବେ, ଯେ ଦାନ କରେ ନା ବହୁତ ହେଇକି ଲୋଭ ହୁଏ, ନିଜେ ବି ଭୋଗ କରିପାରନ୍ତିନି, ସେଇଠି ରହିଯାଏ, ଯାହାଦ୍ୱାରା କି ଡ୍ୟାମେଜ୍ ହେଇଯାଏ ତା'ର ଲଗ୍ନାଧିପତି। ଆଉ ଟ୍ୱେଲ୍ଭ ହାଉସ୍ ହେଉଛି ଧର୍ମ ଘର, ସ୍ପିରିଚୁଆଲ୍ ଘର, ଦାନ ଘର, ସେବା ଘର, ରୋଗ ଘର, ଏଇ ଘର ଡିଷ୍ଟର୍ବ ହେଇଯିବ ଯଦି ଦାନ ନକଲେ। ଏଣୁ ଏଇଟା ହେଉଛି ଦାନ ଘର ହେଉଛି ଟ୍ୱେଲ୍ଭ ହାଉସ୍। ଯେଉଁମାନଙ୍କର ଟ୍ୱେଲ୍ଭ ହାଉସ୍ ଭଲରେ ନାହିଁ, ସେମାନେ ଜମା ଦାନ କରିବେ ନାହିଁ। ଦାନ ନକଲେ କ'ଣ ହେବ? ଏଇଟା ବି ଟ୍ୱେଲ୍ଭ ହାଉସ୍ ଖରାପ ହେଇଯିବ। ଖରାପ ହେଲେ କ'ଣ ହେବ କହିଲି, ଏ ଘର ହେଉଛି ରୋଗ ଘର, ବହୁତ ରୋଗ ବି ହେବ, ଆର ଏକ ଲିଙ୍କ ଅଛି। ଯେମିତି ଆମେ ଦାନ୍ତ ନ ଘଷିଲେ, ଦାନ୍ତର କେୟାର୍ ନ ନେଲେ ଗନ୍ଧ ଆସିବ, ପୋକ ଖାଇବ ବା ଦାନ୍ତ ରୋଗ ହେବ, ଗୋଟେ ଗୋଟେ ଲିଙ୍କ ଅଛି। ସେମିତି ଟ୍ୱେଲ୍ଭ ହାଉସ୍ ଡ୍ୟାମେଜ୍ ହେଇଯିବ ଦାନ ନକଲେ। ଆପଣ ଖର୍ଚ୍ଚ କଲେନି, ଜମା ହେଇକି ରହିଲା କୌଣସି ଜିନିଷ ଯଦି ବହୁତ ଜମା ହେଇରେ ପଚିଯିବ, ସଢ଼ିଯିବ, ଜଙ୍କ ଲାଗିଯିବ, କିମ୍ବା ନିଜେ ବି ସୁଖ କରିପାରିବେନି, ଭୋଗ କରିପାରିବେନି, ସେମିତି ରହିଯିବ। ଦାନ କରିଦେଲେ ପୁଣ୍ୟ ମିଳିଥାଏ, ଆଉ ବହୁତ ଲୋକ ଉପକୃତ ହୋଇଥାନ୍ତି, ଯାହାଦ୍ୱାରା କି ଅଲଗା ବେଳେ ଆପଣଙ୍କୁ କିଛି ସାହାଯ୍ୟ ମିଳିବ, ରିଟର୍ନ ଆସିଥାଏ। ତେଣୁ ଆମର ଧର୍ମଶାସ୍ତ୍ରରେ ମଧ୍ୟ ଅଛି, ସବୁବେଳେ ଦାନ କରିବ, ଦାନର ଏତେ ପୁଣ୍ୟ ଥାଏ। ପୁଣି ଦାନର ସବୁ ବିଭିନ୍ନ ସମୟରେ ବି କରିବା କଥା, ଯେଉଁଟା ଆପଣ ସ୍ୱଅର୍ଜିତ ଜିନିଷକୁ କିଛି ପରିମାଣରେ ଆମର ଶାସ୍ତ୍ରରେ ଅଛି ଦାନ କରିବେ, 1% କି 2% ଆଟଲିଷ୍ଟ ଦାନ କରିବେ। ଯଦି ଦାନ ନ କରିକି ଭୋଗ କରିବେ, କିମ୍ବା ରଖିଲେ ରଖିକି ନଷ୍ଟ ହୋଇଯିବ, ଯଦି ଦାନ ନକଲେ ନିଜର ମଧ୍ୟ କିଛି ଉନ୍ନତି ହେବ ନାହିଁ। ତେଣୁ ଦାନ ହେଉଛି ମହାପୁଣ୍ୟ। ଦାନ କାହାକୁ କରିବେ? ଟିକେ ନିଡ଼ି ଲୋକଙ୍କୁ କଲେ ବେଶୀ ଭଲ, ଅପାତ୍ରରେ ଦାନ କରିବେ ନାହିଁ, ଆଉ ଦାନ କଲେ ପୁଣ୍ୟ ହେଇଥାଏ। ଯଦି ଦାନ ନ କରିବେ ଆପଣଙ୍କର ଧର୍ମ ବି ବିଚ୍ୟୁତ ହେବ, ଧର୍ମହାନି ହେବ, ସ୍ୱାସ୍ଥ୍ୟହାନି ହେଇଥାଏ, ସ୍ୱାସ୍ଥ୍ୟ ଖରାପ ହେଇଥାଏ। ଦାନ ସହିତ ସ୍ୱାସ୍ଥ୍ୟର ରିଲେସନ୍ ଅଛି, ଆଉ ଆପଣ ପ୍ରକୃତ ଧର୍ମ କାର୍ଯ୍ୟ କରିପାରିଲେ ନାହିଁ, ଆର ଜନ୍ମକୁ କିଛି ସେଭ୍ କରିକି ରଖିଲେନି। ପୁଣ୍ୟର ବଳରେ ଆମେ ବେଳେବେଳେ ରୋଗରୁ ବାହାରି ଆସୁ, ଅଭାବର ଦୁଃଖରୁ ଦାରିଦ୍ର୍ୟରୁ ବାହାରି ଆସୁ ଯଦି ପୁଣ୍ୟ ବଳ ଥାଏ। ଗୋଟେ ବ୍ୟକ୍ତି ବହୁତ ଗରିବ ଅଛି, ଦେଖିଲା ବେଳକୁ କ'ଣ କରିକି ମିରାକଲ ଭଳିଆ କୁହନ୍ତି, କେତେ ଧନୀ ହେଇଗଲା, ଏମିତି କେମିତି ହେଲା? କେଉଁ ଜନ୍ମରେ ସେ ପୁଣ୍ୟ କର୍ମ କରିଛି, ଦାନ କରିଛି, ଯେଉଁଟା ଖରାପ କର୍ମ କରିଛି ଫାଷ୍ଟ ଭୋଗ କଲା, ତା'ପରେ ପୁଣ୍ୟ କର୍ମ ମିଳିଗଲା ତା'ର ଫଳ। ତେଣୁ ଦାନ ହେଉଛି ଯାହା ଦେଇଦେଲେ ସେଇଟା ଆପଣଙ୍କର, କୁହନ୍ତି ଯେଉଁଟା ଦେଲ ସେଇଟା ତୁମର, ଯେଉଁଟା ନେଲ ହେଉଛି ତା'ର। ଏଣୁ ଦାନ କରିବା ହେଉଛି ସବୁଠୁ ମହାପୁଣ୍ୟ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।